ଆରେ ପଚରାମି ବୋଲୁଥିଲ ତମେ ମତେ କେତେ ଭଲ ପାଇଛ ଯେ କେବେ ତ ନେଇ କହିଲ ଓ ହେ କଥା ଆଜି କହିମି କଥା ଯେନ୍ ବୁତରା ମାଇଛ ଯେ ଦୁଇ ଦିନ ଉଠି ପଶିନି ହବ ତୋର କଥା କେ ଜାଣ ମତେ ତ କୁକୁର ବୋଲି କୁଦେଇ କୁଦେଇ ମାଇଛ ତୋ ଦିନ ଉଠି ବସିନି କରବା ତୋର କଥା କାଁ ତୋର ହାତ କାଣ ହେଇଛି ଦେଖା ତ ହଁ ହେଲୋ କିଏ କହୁଛ ମୁଇଁ ବର୍ଷା କହୁଛ ତମେ କିଏ ମୁଇଁ ଚଡକ କିତନି ଆସାନି ସେ କେବି ନ ଦୁନେ ମୁଝେ କି ମେ କିସି ଔର ସେ ଶାଦି କର ଅରେ ହମାରି ଶାଦି ତ ତବ ହୋ ଚୁକି ଥି ଜବ ମୈନେ ତୁଝେ ଆଇ ଲଭ ୟୁ ବୋଲା ଥା ଔର ତୁନେ ମୁଝେ ଲଭ ୟୁ ଟୁ ରଖ ରଖ ତେରି ମା କି ରଖ।